ଦୁଃଖ ଦେଇଛି ପୋଲାଭରମ୍। ଲଗାଣ ବର୍ଷାରେ ଭାସୁଛି ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ। ସେପଟେ ଆହୁରି ଦୁଇ ଦିନ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ବାହାରିବ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ସନ୍ଧ୍ୟା 5ଟାରେ ରେଜଲ୍ଟ ପ୍ରକାଶ ନେଇ ସିଆଇଏସ୍ଇ ପକ୍ଷରୁ ସୂଚନା। ୱେବ୍ସାଇଟ୍ରେ ରେଜଲ୍ଟ ଦେଖିବେ ଛାତ୍ରଛାତ୍ରୀ। ସୀମା ବିବାଦ ପ୍ରସଙ୍ଗ, ଆଜି ଭାରତ ଚୀନ୍ ମଧ୍ୟରେ ବସିବ ସାମରିକ ସ୍ତରୀୟ ବୈଠକ। ସୀମାରେ ଶାନ୍ତି ବଜାୟ ରଖିବାକୁ ଭାରତର ପ୍ରୟାସ ଛାଡ଼ି ପୂର୍ବ ଲଦାଖର ସୀମାରୁ ସୈନ୍ୟ ଅପସାରଣ କରିବାକୁ ଭାରତର ଦାବି। ସସ୍ପେନ୍ସ ଓଭର, ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ଏନ୍ଟିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଧନଖଡ଼ଙ୍କ ନାଁରେ ମୋହର, ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଭାରତ ଇଂଲଣ୍ଡ ମଧ୍ୟରେ ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆ ଲର୍ଡ୍ସ ଗ୍ରାଉଣ୍ଡରେ ପରାଜୟ ପରେ ଚିନ୍ତାରେ ଭାରତୀୟ ଟିମ୍। ଆଜିର ମ୍ୟାଚ୍ରେ ବିଜୟ ହାସଲ କରି ସିରିଜ୍ କବ୍ଜା କରିବାକୁ ଉଭୟ ଦଳର ଲକ୍ଷ୍ୟ।